ମନେ ପଡ଼ିବାକୁ ଚାହୁଁଛି ଯେ 2400 ଟଙ୍କା 2008 ମସିହାରେ ଯଦି ଦରମା ଦେବା ପାଇଁ ସେମାନେ ସରକାର ରାଜି ହେଇଥିଲା, ହେଉଛି MGNRDS କେନ୍ଦ୍ର ସରକାରଙ୍କ ଯୋଜନା, ସେ ଯୋଜନାର ସମସ୍ତ ଟଙ୍କାକୁ ନେଇକି ଅନ୍ୟ ହେଠାରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ପିଲା ଛୁଆ ସେମାନେ ସମସ୍ତେ ଅନାହାର ରହୁଛନ୍ତି, ଆମକୁ ଆହାର ଦେଉନାହାନ୍ତି, ଆମକୁ ଖାଇବା ପାଇଁ ଦେଉନାହାନ୍ତି, ଆମକୁ ବିକଳାଙ୍ଗ କରିଦେଇଛନ୍ତି ଏବଂ ଆମକୁ ସମ୍ପୂର୍ଣ୍ଣ ଭାବରେ ସମାଜ ନଷ୍ଟ କରି ବିପଦଗାମୀ କରିଛନ୍ତି। ଆମେ ଦାଦନ ଖଟୁଛୁ, ଦରକାର ପଡ଼ିଲେ କେଉଁଠି ରାଜନୀତି କରୁଛୁ, କେଉଁଠି ଦୁର୍ନୀତି କରୁଛୁ, ଏହି ହେଉଛି ଆମର ବର୍ତ୍ତମାନ ବିପଦ। ତେଣୁ ଆଗକୁ ଆମେ କିଭଳି ବଞ୍ଚିବୁ? ରୋଜଗାରର ପନ୍ଥା ନାହିଁ, ରୋଜଗାର ପନ୍ଥା ଟୋଟାଲି ସରକାରଙ୍କ ପାଖରେ ନାହିଁ। ସରକାର ତ ନିଜେ ଦାଦନ କରୁଛନ୍ତି, କାହିଁକି 576 କୋଟି ଟଙ୍କା ଯେଉଁଟା ସେ କରିଥିଲେ ବିଗତ ଦିନରେ ଯେ NRDSର ଖର୍ଚ୍ଚ ହେବ 576 କୋଟି ଟଙ୍କା ବୋଧେ ଖର୍ଚ୍ଚ ହେଇଛି, କିନ୍ତୁ ତାଙ୍କରି ପାଇଁ ଖର୍ଚ୍ଚ ହେଇଛି, ସେ ପିସିରେ ହିଁ ଯାଇଛି। ଆଚ୍ଛା, ଗାଁ ସାଥୀଙ୍କ ବାବଦରେ ନାହିଁ, ମାନେ ସେ 576 କୋଟି ପିସିରେ ଯାଇଛି? ହଁ, ପିସିରେ ଯାଇଛି। ଓଡ଼ିଶାର ଏଇଭଳି ଓଡ଼ିଶାର ଅର୍ଥ କୋଷକୁ ଏଇଭଳି ଭାବରେ ସେମାନେ ନଷ୍ଟ କରୁଛନ୍ତି। ସରପଞ୍ଚଙ୍କ ହାତର ଗୋଟେ ଡଙ୍ଗଲ ଧରେଇଛନ୍ତି, ଆମେ କାମ କରିସାରି ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛୁ, ସରପଞ୍ଚ ଆମକୁ କହୁଛନ୍ତି ଆମ ଇଚ୍ଛାରେ ଆମେ କାମ କରିବୁ, ତୁମେ ଆମ ଦଳକୁ ଆସ, ଆମ ସହିତ ହାତ ମେଳ, ଆମେ ଯେଉଁଟା 10ଟା ମଜୁରି ପଡ଼ୁଛି 20ଟା କହୁଛୁ, ଆମେ 10ଟା ନାମ ଦେବୁ, ତୁମେ ମଟ୍ରୋଲ ଏଣ୍ଟ୍ରି କର। ଏଇଭଳି ଦୁର୍ନୀତି କରିବା ପାଇଁ ସେମାନେ ଆମକୁ ବାଧ୍ୟ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମେ ଆଜି ମାନେ ଅନାହାରରେ ଆମ ପରିବାରକୁ ନେଇକି ମାନେ ନିର୍ବାଚିତ ପ୍ରତିନିଧିମାନେ ଆପଣଙ୍କୁ ବାଧ୍ୟ କରୁଛନ୍ତି ରାଜନୀତି କର, ଦୁର୍ନୀତି କର, ନିଜେ ଦୁର୍ନୀତି କରୁଛନ୍ତି ଆପଣଙ୍କୁ ଶିଖଉଛନ୍ତି। ବିଶେଷ କରି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ସେମାନେ ଆମକୁ ବାଧ୍ୟ କରୁଛନ୍ତି, ତୁମେ ଦୁର୍ନୀତି କର, 10ଟା ମଜୁରି ଜାଗାରେ 20ଟି ପକାଅ, ସେଥିରୁ 10ଟି ଆମର ଆମକୁ ଦିଅ, ନଚେତ ତୁମକୁ ଡଙ୍ଗଲ ଆମ ହାତରେ, ଚାବି ଆମ ହାତରେ, ଆମେ ପାଠ ପଢ଼ିଥିଲୁ, ଆମ ବୋଧେ ସେ ସରପଞ୍ଚ ମାନେ ଆମ ପାଠ ପଢ଼ା ଅର୍ଥ ସେମାନେ ଖର୍ଚ୍ଚ କରିଥିଲେ, ନଚେତ ଏଭଳି କଥାବାର୍ତ୍ତା ସେମାନେ କରିନଥାନ୍ତେ। ଅଭିଯୋଗ ସବୁ ଗାଁରେ ଏମିତି ହେଉଛି? ହଁ, ଆଚ୍ଛା ଆଚ୍ଛା ଭାଇ।